ବର୍ତ୍ତମାନ ପ୍ରତି ଜାଗାରେ ଆପଣ ଯଦି ଦେଖିବେ ରାମ ଧୁନ ବାଜୁଛି, ରାମଙ୍କ କଥା ମୃତକୁ ଗାନ କରାଯାଉଛି, ଏବଂ ଅନ୍ୟପଟେ ଚଣ୍ଡୀ ପାଠ ମଧ୍ୟ ହେଉଛି। ମା ବାସନ୍ତୀଙ୍କୁ ମଧ୍ୟ ଧରାପୃଷ୍ଠରେ ଆଗମନ ହୋଇଛନ୍ତି, ତେଣୁ ତାଙ୍କର ମଧ୍ୟ ଚଣ୍ଡୀ ପାଠ ହେଉଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ତା ନାଁ ହେଉଛି ରାମ ସେବକପୁରମ, ମାନେ ଏଠି ରାମଙ୍କ ପାଇଁ ସେବା ଦିଆଯାଉଛି, ମାନେ ତାଙ୍କର ଯେଉଁ ପ୍ରତିଟି କାର୍ଯ୍ୟ, ଯେଉଁ ମନ୍ଦିରର ପ୍ରତିଟି କାର୍ଯ୍ୟ ଏଇଠାରେ ହିଁ କରାଯାଉଛି। ଯେଉଁ ମୂର୍ତ୍ତି ଗୁଡ଼ିକ ଲାଗିବ, ଯେଉଁ ପିଲର ଗୁଡ଼ିକ ଲାଗିବ, ସେ ଏଇଠୁ ହିଁ କରାଯାଉଛି, ଏବଂ ଏଇଠୁ ନେଇକି ସେଠି ଖଞ୍ଜା ଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଶାଳଗ୍ରାମ, ଯେଉଁ ଗଣ୍ଡୁକି ନଦୀ ଯେଉଁ କୁହାଯାଉଛି, ନେପାଳର ଗଣ୍ଡୁକି ନଦୀରୁ ଇଏ ଶାଳଗ୍ରାମ ଆସିଛି। ଦୁଇ ପିସ୍ ଅଣାଯାଇଛି ସେଫ୍ଟି ପାଇଁ, ଯଦି ଗୋଟେ ପିସ୍ କିଛି ଖରାପ ହେଉଛି ଆଉ ଗୋଟେ ପିସ୍ ମଧ୍ୟ ତାର ବ୍ୟାକଅପ୍ ପାଇଁ ରଖାଯାଇଛି, ତେଣୁ ଦୁଇଟି ପିସ୍ ରଖାଯାଇଛି। କେବଳ ନେପାଳର ପଥର ନୁହେଁ, ରାଜସ୍ଥାନର ଯେଉଁ ମାର୍ବଲ, ଯେଉଁ ରାଜସ୍ଥାନର ପ୍ରସିଦ୍ଧ ଧଳା ମାର୍ବଲ ପଥର ରହିଛି, କର୍ଣ୍ଣାଟକର କଳା ମୁଗୁନି ପଥର ମଧ୍ୟ ଅଣାଯାଇଛି, ସେ ପଥରକୁ ମଧ୍ୟ ରଖାଯାଇଛି। ପଥରର ସେଫ୍ଟି ପାଇଁ ଆପଣ ତଳ ପୋର୍ସନକୁ ଦେଖୁଥିବେ, କ୍ୟାମେରା ପର୍ସନ ଆଦିତ୍ୟକୁ କହିବି, ତଳ ପୋର୍ସନ ମଧ୍ୟ ଦେଖିବେ କେଉଁଠି କାଠ ଦେଇ ଦିଆଯାଇଛି, ତ କେଉଁଠି ପଥରକୁ ଯେମିତି ଇମ୍ବାଲାନ୍ସ ନ ହବ, ତାର ବାଲାନ୍ସ ନ ବିଗିଡ଼ିବ, ସେଥିପାଇଁ ପଥରକୁ ଏଭଳି କଣ୍ଡିସନରେ ରଖାଯାଇଛି। କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ଚିନ୍ମୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପ କାଁ ସେ ମ୍ୟାମ ଅର ଅଯୋଧ୍ୟା ଘୁମ ଲି ହେଁ, କେସେ ଲଗ ରହେ ହେଁ? ବହୁତ ଅଚ୍ଛା ଲଗା ହେ ଅଯୋଧ୍ୟା ଘୁମ ଆଏ ହେଁ ତୋ। जैसे राम जी एकदम शांत एकदम सुशील थे, वैसे जैसे लग रहा इतने लोग आए फिर भी जैसे लग रहा कि एकदम कोई नहीं, बस खाली प्रभु हैं और हम हैं, सारे लोग एकदम समा गए प्रभु में। जाने जी के नगरी से आप राम जी के नगरी में आए बहुत, हाँ ये तो है, क्योंकि राम जी भी तो शिव जी के ही हुए हैं और शिव जी राम जी में है, तो इसलिए हम भी आए हैं प्रभु जी के दर्शन करने के लिए। हमें तो बहुत अच्छा लगा बनारस आके। पहले आए थे अयोध्या या फर्स्ट टाइम आए? हम पहली बार आए हैं, इससे पहले हमारी फैमिली आई थी, वो बोले कि ना ऐसे अयोध्या वैसे है, बस ये सुन के और ज्यादा देखने का हुआ, तो बढ़ रहा है बहुत ज्यादा। हाँ, क्या क्या देख लिए आप अयोध्या में? हम तो यहाँ पे वो हनुमान गढ़ी भी गए हैं, वहाँ पे भी, और ये क्या कहते हैं राम जी का बाल रूप देखे हैं, फिर उनका वहाँ पे गए थे जहाँ पे वो, जब मंदिर बनेगा फिर आएंगे? बिल्कुल आएंगे, हम लोग तो सोच के ही आए कि नहीं, जब इस समय इतना अच्छा है तो जब आएंगे 6 महीने या 1 साल बाद तो कितना अच्छा होगा, उसमें तो और मेरी सारी फैमिली आएगी। ତାଙ୍କ ପୁରା ଫ୍ୟାମିଲି ଆସିବେ, ଏ ପ୍ଲାନ ତାଙ୍କର ରହିଛି। ଅନେକ ଲୋକ ଆସୁଛନ୍ତି, ଜଣେ ପରେ ଜଣେ, ଗୋଟିଏ ପରେ ଗୋଟିଏ ଫ୍ୟାମିଲି ଆସୁଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ପଥର ଯୋଉଟାକି କର୍ଣ୍ଣାଟକରୁ ଅଣାଯାଇଛି, କଳା ମୁଗୁନି ପଥର ଏହାକୁ କୁହାଯାଉଛି, ତା ପଛକୁ ଧଳା ମାର୍ବଲ ପଥର ରହିଛି ଯୋଉଟାକି ରାଜସ୍ଥାନରୁ ଅଣାଯାଇଛି, ତେଣୁ ବିଭିନ୍ନ ରାଜ୍ୟର ପଥର ରହିଛି ଏବଂ ନେପାଳର ପଥର ରହିଛି, ତେଣୁ କେଉଁ ନିର୍ଦ୍ଦିଷ୍ଟ ପଥରରେ ଲାମଲାଲାଙ୍କ ଯୋଉ କୁହାଯାଉଛି ଯେ ବାଳୁତ ଅବସ୍ଥାର ଯୋଉ ପ୍ରତିମୂର୍ତ୍ତି ତିଆରି କରାଯିବ, କେଉଁ ନିର୍ଦ୍ଦିଷ୍ଟ ମୂର୍ତ୍ତିରେ ତିଆରି କରାଯିବ ଚିନ୍ମୟୀ, ଇଏ ବର୍ତ୍ତମାନ ଚୂଡ଼ାନ୍ତ ହେଇନାହିଁ, ଏବଂ କେବେଠୁ ଇଏ ପ୍ରତିମୂର୍ତ୍ତି ଆରମ୍ଭ ହେବ ତା ମଧ୍ୟ ଚୂଡ଼ାନ୍ତ ହେଇନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ପଥର ଅନେକ ଜାଗାରେ, ଯେଉଁ କ୍ୟାମେରା ପର୍ସନ ଆଦିତ୍ୟ କହିବି ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ, ଅନେକ ରହିଛି ଯେଉଁ ପିଲର ରହିଛି ତା କାର୍ଯ୍ୟ ସରିଯାଇଛି, ଅନେକ ଜାଗାରୁ ତିଆରି ହେଉଛି, ତାକୁ ଏଠି ଅଣାଯାଇକି ସେଫ୍ଟି ଭାବରେ ରଖାଯାଇଛି। ଇଏ କେବଳ ଖଞ୍ଜାଯିବ, ଯେମିତିକି କୁହାଯାଉଛି 50% କାର୍ଯ୍ୟ ସରିଲାଣି, ଆଉ କେବଳ 50% କାର୍ଯ୍ୟ ବାକି ରହିଛି।